ଏବଂ ସବୁଠାରୁ ମଧୁର ସ୍ୱାଦିଷ୍ଟ ଜାମୁ ଗଛରେ ଘେରି ରହିଥିବା ଏହା ଏକ ସୁନ୍ଦର ହ୍ରଦ ଥିଲା। ହ୍ରଦ ନିକଟରେ ଥିବା ଏକ ଜାମୁ ଗଛରେ ଏକ ମାଙ୍କଡ଼ ରହୁଥିଲା। ଏହି ହ୍ରଦରେ କିଛି କୁମ୍ଭୀର ମଧ୍ୟ ଥିଲେ। ଗୋଟିଏ କୁମ୍ଭୀର ଗଛରୁ ପଡ଼ିଥିବା ହ୍ରଦରୁ ଜାମୁ ଫଳ ସଂଗ୍ରହ କରୁଥିଲା। ପ୍ରତିଦିନ କୁମ୍ଭୀର ଜାମୁ ଗଛକୁ ଆସୁଥିବାରୁ ମାଙ୍କଡ଼ଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। କୁମ୍ଭୀର ଓ ମାଙ୍କଡ଼ ପ୍ରତିଦିନ ସାକ୍ଷାତ କରୁଥିଲେ। ମାଙ୍କଡ଼ଟି ଗଛରୁ ଅଧିକରୁ ଅଧିକ ସତେଜ ଜାମୁ ଫଳ ଯୋଗାଇ କୁମ୍ଭୀରକୁ ସାହାଯ୍ୟ କରିଥିଲା। ସେମାନଙ୍କ ସମ୍ପର୍କ ଜାରି ରହିଲା ଏବଂ ସେମାନେ ଘନିଷ୍ଠ ବନ୍ଧୁ ହୋଇଗଲେ। ଦିନେ ମାଙ୍କଡ଼ଟି କୁମ୍ଭୀରକୁ ଫଳ ଅଧିକ ସ୍ୱାଦିଷ୍ଟ ହୋଇଥିବାରୁ ପତ୍ନୀ ଓ ପରିବାରକୁ କିଛି ଜାମୁ ଫଳ ଦେବାକୁ କହିଥିଲା। କୁମ୍ଭୀର ରାଜି ହୋଇ ପତ୍ନୀଙ୍କ ପାଖକୁ ବହୁତ ଜାମୁ ଫଳ ନେଇଥିଲା। ତାଙ୍କ ପତ୍ନୀ ଏତେ ଖୁସି ଓ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ସେ ଏପର୍ଯ୍ୟନ୍ତ ଏତେ ସ୍ୱାଦିଷ୍ଟ ଫଳ ଖାଇ ନଥିଲା। ସେ ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ସେ ସେହି ଫଳଗୁଡ଼ିକ କେଉଁଠୁ ପାଇଲେ? କୁମ୍ଭୀରଟି ତାଙ୍କୁ କହିଲା, ଜାମୁ ଗଛରେ ରହୁଥିବା ତାଙ୍କ ସାଙ୍ଗ ମାଙ୍କଡ଼ ତାଙ୍କ ପାଇଁ ଏସବୁ ଦେଇଛି। ସ୍ତ୍ରୀ କୁମ୍ଭୀର ମନରେ ଏକ ଯୋଜନା ପ୍ରସ୍ତୁତ କଲା। ସେ ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ତୁମ ପ୍ରତିଦିନ ଏହି ଫଳ ଖାଇଥାଏ କି? କୁମ୍ଭୀରଟି ଉତ୍ତର ଦେଲା। ସେ ଆହୁରି କହିଲେ, ହେ ମୋର ଭଗବାନ, ଏହା ହେଉଛି ଆମେ ଖାଇଥିବା ସବୁଠାରୁ ମଧୁର ଫଳ। କଳ୍ପନା କରନ୍ତୁ ଯଦି ସେ ପ୍ରତିଦିନ ଏହି ଫଳ ଖାଇବେ ତେବେ ମାଙ୍କଡ଼ର ହୃଦୟ କେତେ ସ୍ୱାଦିଷ୍ଟ ହେବ। ମୋତେ ତୁମ ସାଙ୍ଗର ହୃଦୟ ଦରକାର। ଦୟାକରି ଆପଣ ଏହାକୁ ମୋ ପାଇଁ ଆଣିପାରିବେ କି? କୁମ୍ଭୀରଟି ତାଙ୍କ ପତ୍ନୀଙ୍କ ଠାରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ଉତ୍ତର ଦେଲେ, କିନ୍ତୁ ସେ ମୋର ଘନିଷ୍ଠ ବନ୍ଧୁ। ମୁଁ ତାଙ୍କ ସହିତ ଏହା କରିପାରିବି ନାହିଁ। ସ୍ତ୍ରୀ କୁମ୍ଭୀର ତାଙ୍କୁ କହିଲେ, ଚିନ୍ତା କର ନାହିଁ, ତୁମେ ତାକୁ ଏଠାକୁ ଆଣ। ତାପରେ ମୁଁ ଯତ୍ନ ନେବି। ନଚେତ୍ ପହଁରିବା ଜାଣି ନପାରିଲେ ଆପଣ ତାଙ୍କୁ ପାଣି ଭିତରକୁ ଠେଲିବାକୁ ଚେଷ୍ଟା କରିପାରନ୍ତି। ଦୀର୍ଘ ସମୟ ପରେ କୁମ୍ଭୀରଟି ନିଜ ପତ୍ନୀଙ୍କ ପାଖକୁ ମାଙ୍କଡ଼ ଆଣିବାକୁ ରାଜି ହୋଇଥିଲା। ପରଦିନ କୁମ୍ଭୀର ମାଙ୍କଡ଼ଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରି ନିଜ ମନପସନ୍ଦର ଖାଦ୍ୟ ମାଗିଥିଲା। ମାଙ୍କଡ଼ ଖୁସିରେ ଅତିଥି ହେବାକୁ ରାଜି ହୋଇଥିଲେ ଏବଂ କିନ୍ତୁ ମାଙ୍କଡ଼ଟି ହ୍ରଦରେ ପହଁରିବାକୁ ଜାଣି ନଥିବାରୁ ମାଙ୍କଡ଼ର ଦୁଃଖ ଭାବି କୁମ୍ଭୀର ମାଙ୍କଡ଼କୁ ଖୁସି କରି କହିଲା, ଚିନ୍ତା କର ନାହିଁ, ମୁଁ ତୁମକୁ ମୋ ପିଠିରେ ବୋହି ନେବି ଏବଂ ତୁମକୁ ମଧ୍ୟ ସୁରକ୍ଷିତ ଭାବେ ଫେରାଇ ନେବି। ମାଙ୍କଡ଼ଟି ସ୍ୱୀକାର କଲା ଏବଂ କୁମ୍ଭୀର ତାକୁ ପାଣିରେ ପିଠିରେ ବସାଇ ନିଜ ଘରକୁ ନେଇଗଲା। ସେମାନେ ଅଧା ବାଟରେ ପହଞ୍ଚିବା ପରେ କୁମ୍ଭୀରଟି ମାଙ୍କଡ଼କୁ ପାଣି ଭିତରକୁ ଠେଲିବାକୁ ଚେଷ୍ଟା କରିଥିଲା। ତେବେ ମାଙ୍କଡ଼ଟି କୁମ୍ଭୀରକୁ ଜୋରରେ ଧରି ପଡ଼ିନଥିଲା। କୁମ୍ଭୀରର ଏଭଳି କାର୍ଯ୍ୟକୁ ନେଇ ମାଙ୍କଡ଼ ସନ୍ଦେହ କରି ସତ କହିବାକୁ କହିଥିଲେ। ଯେହେତୁ କୁମ୍ଭୀର ତାଙ୍କୁ ନିଜର ଭାବରେ ବିଶ୍ୱାସ କରୁଥିଲା, ସେ ତାଙ୍କ ସହ ହୋଇଥିବା କଥାବାର୍ତ୍ତା ଏବଂ ତାଙ୍କ ପତ୍ନୀଙ୍କ ଝଗଡ଼ା ବିଷୟରେ କହିଥିଲେ ଏବଂ ସେ ମାଙ୍କଡ଼କୁ ତାଙ୍କ ହୃଦୟ ଖାଇବାକୁ ନେଉଥିଲେ। ବୁଦ୍ଧିମାନ ମାଙ୍କଡ଼ କହିଲା, ହେ ମୋର ପ୍ରିୟ ବନ୍ଧୁ, ତୁମେ ମୋତେ ଏହା ପୂର୍ବରୁ କହିବା ଉଚିତ ଥିଲା। ମୁଁ ମୋ ହୃଦୟକୁ ଗଛର ଗୋଟିଏ ଡାଳ ଉପରେ ଛାଡ଼ି ଦେଇଥିଲି କାରଣ ମୁଁ ଅଧିକ ସମୟ ଯାତ୍ରା କଲେ ଏହାକୁ ବହନ କରିବି ନାହିଁ। ଯଦି ତୁମେ ମୋତେ ଫେରାଇ ନେବ, ତେବେ ମୁଁ ତୁମକୁ ମୋର ହୃଦୟ ଦେଇପାରିବି।